କଣ ହେଲା ରିଷି? ପେଟ କାଟୁଛୁ, ଚା ଟିକେ ଦେବି? ହଉ ନିଅ ଚା, ରେଡି ଚା ପିଇଲ? ପିଉଛ? ପିଦେଲ? ପେଟ ଭଲ ଲାଗୁଛି? ଗଡ଼ିବ ଟିକେ? ଦେହ କ'ଣ ହେଉଛି ନା କ'ଣ? ଦେହ ଭଲ ଲାଗୁନି? ହଁ କ'ଣ ହେଉଛି? ମେଡ଼ିସିନ ଦେବି? ହଉ ଦେଉଛି, ନିଅ ମେଡ଼ିସିନ ଖାଇଦିଅ। ଖାଇଦିଅ, ହଁ ପାଣି ଟିକେ ପିଇଦିଅ। ହଁ ଭଲ ଲାଗିଲା ଟିକେ? ହଉ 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 ମୁଁ ରଖିଦେଉଛି। ହଉ ହଉ ଠିକ୍ ଅଛି ଆଉ। ହଉ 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 ଦେହ ଭଲ ଲାଗୁଛି? ଭଲ ଲାଗୁଛି। ଆଉ କ'ଣ କରିବ ଏଣେ? ଚବନ ପ୍ରାସ ଦେବି? ହଁ ନିଅ ଚବନ ପ୍ରାସ ଟିକେ ଖାଇଦିଅ। ଖାଇଦେଲ? ଖାଇଦିଅ। ଚବନ ପ୍ରାସ ଖାଇଲ? ଆଉ କ'ଣ ନେବ? ଭାବୁଛ ନା କ'ଣ? ଆଉ କିଛି ନାହିଁ? ପୁଣି ଚା ଟିକେ? ହଉ ନିଅ, ଆଉ ଟିକେ ଚା ନିଅ। ହଁ ହଁ ଦିଅ ଦିଅ ଦିଅ। ଭଲ ଲାଗୁଛି? ହଁ ଭଲ ଲାଗିଲା। ଆଉ କ'ଣ ଦରକାର? କାହାକୁ ଦେବି? ଠାକୁରଙ୍କୁ ଦେବି? ଠାକୁରଙ୍କୁ କ'ଣ କହିବି? ଦେହ ଭଲ କରିଦିଅ କହିବି? ହଉ ଠାକୁରେ ଋଷିର ଦେହ ଭଲ କରିଦିଅ, ଜଲ୍ଦି ଭଲ କରିଦିଅ, ଋଷି ପୁଣି ଦୁଷ୍ଟ ହେବ, ପୁଣି ଖେଳିବ, ପୁଣି କଥା ହେବ। ହଁ ଶୋଉଛ? ଏବେ ଦେହ ଭଲ ଲାଗୁନି? ଆଉ ଗୋଟେ ଇଞ୍ଜେକ୍ସନ୍ ଦେବା କି? ହଁ ଭଲ ଲାଗିଲା ଟିକେ? ଭଲ ଲାଗୁଛି? ହଁ ଦେଖି ଟିକେ। ଆଉ କ'ଣ ନେବ? ଆଉ ଜୁସ୍ ପିଇବ ନା କ'ଣ? ହଁ କେଉଁ ଜୁସ୍ ପିଇବ? ଅରେଞ୍ଜ ଜୁସ୍, ମ୍ୟାଙ୍ଗୋ ଜୁସ୍? ହଉ ନିଅ ମ୍ୟାଙ୍ଗୋ ଜୁସ୍, ରେଡ଼ି ନିଅ। ଆଉ କ'ଣ? ପାପାୟ ଜୁସ୍? ହଉ ନିଅ ପାପାୟ ଜୁସ୍। ଖାଇଲ? ହଁ ହଉ ଭଲ ହେଇଗଲା। ରିଷି ପୁରା ଷ୍ଟ୍ରଙ୍ଗ, ରେଡ଼ି? ହଉ ଚାଲ ବଢ଼ିଆ। ଦେହ ପୁରା ଭଲ ହେଇଗଲା, ଠାକୁର ଭଲ କରିଦେଇଲେ। ଓଲଟା ହେଇଗଲା? ନା ନା ଠିକ୍ ଅଛି। କୁଆଡ଼େ ଚାଲିଲେ କୃଷ୍ଣ? କୁଆଡ଼େ ଚାଲିଲ? ଆଈ ପାଖକୁ ଯାଉଛ? ଆଈ ପାଖରେ କ'ଣ କରିବ? ଆଈକି ପାପାୟା ଜୁସ୍ ଦେବ? ଆଈ ନିଅ ପାପାୟା ଜୁସ୍ ଖାଇବା, ପିଇଦିଅ। ଏ କ'ଣ ବଢ଼ିଆ ଲାଗୁଛି। ରିଷି କ